ରବିଙ୍କ ପରିବାରର ଅହଙ୍କାର ଯୋଗୁଁ ବଳି ପଡ଼ିଲେ ବ୍ୟବସାୟୀ। ପୁରୁଣା ହାଟକୁ ପୁଣି ଫେରିବା ନେଇ ଚାଷୀ ଓ ବେପାରୀ ଆଶାୟୀ। ଦେହ ସିନା ଯାଇଛି ସନ୍ଥ ମାଧବନଗର, ବିରଜା ହାଟରେ ଅଛି ମନ। କାହା ସ୍ୱାର୍ଥରେ ହାଟ କରାଗଲା ସ୍ଥାନାନ୍ତର, ତାକୁ ନେଇ ଉଠିଛି ପ୍ରଶ୍ନ। ଉନବିଂଶ ଶତାବ୍ଦୀରୁ ମା ବିରଜାଙ୍କ ମନ୍ଦିର ନିକଟରେ ବସି ଆସୁଥିଲା ବିରଜା ଅଗ୍ନିଶ୍ୱର ହାଟ। ଶହ ଶହ ଚାଷୀ ଓ ବ୍ୟବସାୟୀଙ୍କର ପରିବାର ପୋଷଣର ଏହା ଥିଲା ମାଧ୍ୟମ। କିନ୍ତୁ ଯାଜପୁରର ଗୋଟିଏ ପରିବାରର ଅହଙ୍କାର ଯୋଗୁଁ ରାଜ୍ୟର ଅନ୍ୟତମ ସର୍ବପୁରାତନ ହାଟକୁ ଏଠାରୁ ବେଦଖଲ କରିଦିଆଗଲା, ଯାହାକି ଥିଲା ସମ୍ପୂର୍ଣ୍ଣ ଅନାବଶ୍ୟକ। ଏପରିକି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ସତ୍ତ୍ୱେ ବ୍ୟବସାୟୀଙ୍କୁ ଜୋର ଜବରଦସ୍ତ ବଳ ପ୍ରୟୋଗ କରି ତଡ଼ିଦେଲେ ବିଜେଡ଼ିର ପାୱାରଫୁଲ ନେତା ବବି ଦାସଙ୍କ ପରିବାର। ବବିଙ୍କ ଭାଇ ବଳଭଦ୍ର ଚାଷୀଙ୍କୁ ହତ୍ୟା ଧମକ ଦେଉଥିବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏବେ ବିରଜା ଅଗ୍ନିଶ୍ୱର ହାଟରୁ ପ୍ରାୟ 2.5 କିଲୋମିଟର ଦୂର ସନ୍ଥ ମାଧବନଗରରେ ବସୁଛି ହାଟ। କିନ୍ତୁ ନା ସେଠାକୁ ଆଗଭଳି ଚାଷୀ ଓ ବ୍ୟବସାୟୀମାନେ ଆସୁଛନ୍ତି, ନା ଆଉ ପୂର୍ବ ଭଳି ହେଉଛି ବେପାର। ଚାଷୀଙ୍କ ଦେହ ସିନା ସନ୍ଥ ମାଧବନଗର ଯାଇଛି, କିନ୍ତୁ ମନ ଏବେ ବି ଅଛି ବିରଜା ହାଟରେ। କମିଟି ଗତ 14 ତାରିଖରେ, ଏଇ ରିସେଣ୍ଟ 14 ତାରିଖରେ ତାର ରିପୋର୍ଟ ଦେଇଛି। ସିଏ ଲେଖିଛି, ସେ ଭାଷା ଏଇଆ ଲେଖିଛି, ଆତ୍ମା ଚାଷୀଙ୍କର ଖାଉଟିଙ୍କର ବେପାରୀଙ୍କର ରହିଛି ପୁରୁଣା ହାଟ ମା ବିରଜା ଅଗ୍ନିଶ୍ୱର ହାଟରେ, କିନ୍ତୁ ତାଙ୍କ ଦେହଟା ରହିଛି ଯାଇକି ସନ୍ଥ ମାଧବରେ। ଏ କଥା ଲେଖିଛି, ଏ କେବଳ ଏମାନେ ପୋଲିସ ଭୟରେ ଏମାନଙ୍କୁ ସେଠିକି, ମନ ପୁରୁଣା ହାଟରେ, କିନ୍ତୁ ଦେହ ଜୋର ଜବରଦସ୍ତ ସେଠିକି ନିଆ ହେଇଛି। ଆମେ ଚାହୁଁଛୁ ଏ ପୂର୍ବତନ ହାଟକୁ ଫେରେଇ ଆଣନ୍ତୁ ସରକାର, ସେଥିପାଇଁ ଆମେ ଗୁହାରି କରିଥିଲୁ ସରକାରଙ୍କ ପାଖରେ। ଆଉ ସରକାର ବି ଡିକ୍ଲାର କରିଥିଲେ, ତାପରେ ବି ସେ ଆଉ ମାନୁନାହାନ୍ତି ଯେ ଜବରଦସ୍ତ ପୁଣି ସେଠିକି ଚାଲ। ଆମକୁ ଜୋର ଜବରଦସ୍ତ ନିଆଯିବ ତ ହାଟ, ହାଇଟେକ୍ ହାଟ କରିବେ ବୋଲି ସେମାନେ ଜମି ଅଧିଗ୍ରହଣ କରିଥିଲେ, କହିଲେ ଯେ ସେଠିକି ଚାହ, ଆମେ ତା ଭିତରେ ହାଟକୁ ହାଇଟେକ୍ କଲୁ, ଏହା କହିକି ଆମକୁ ସେ ସ୍ଥାନାନ୍ତର କରିଥିଲେ। ଆଉ ବର୍ତ୍ତମାନ ସ୍ଥିତି ଆମେ ସେଠିକି ଯାଇକି ଦେଖିଲା ବେଳକୁ ଆମ ପନିପରିବା ବିକ୍ରି ହଉନି, ପଚି ସଢି ଯାଉଛି, ବି ଲୋକ ଆସୁ, ଗ୍ରାହକ ବି ଆସୁନାହାନ୍ତି ସେଠିକି। ତାପରେ ଖରା ଯୋଉ ହଉଛି, ସେଠି ସନ୍ଥ ମାଧବ ଯୋଉ ହାଟ, ଆଉ ସେଠି ଯୋଉ ଖରା, ତାପରେ ଲୋକ ବି ସେଠି 2-3 ଜଣ ଲୋକ ମରିଯାଇଛନ୍ତି। ହଁ, ଆଉ ତାପରେ ଗମଲା ଗମଲା ବି ସୁବିଧା ନାହିଁ ସେଠିକି। ଖାଲି ଜୋର ଜବରଦସ୍ତ ହାଟ ସ୍ଥାନାନ୍ତର କରାଯାଇନି, ଜାଗା ପ୍ରଦାନରେ ବି କରାଯାଇଛି ଚଞ୍ଚକତା। ବିରଜା ଅଗ୍ନିଶ୍ୱର ହାଟ 3 ଏକର 14 ଡେସିମିଲ ଜମିରେ ବସୁଥିବା ବେଳେ ସନ୍ଥ ମାଧବନଗରରେ 2 ଏକର 91 ଡେସିମିଲ ଜମି ହାଟ ପାଇଁ ଯୋଗାଇ ଦିଆଯାଇଛି। ଖାଲି ସେତିକି ନୁହେଁ, ଚାଷୀଙ୍କୁ କୁହାଯାଇଥିଲା ପୁରୁଣା ହାଟ ଭଙ୍ଗା ଯାଇ ହାଇଟେକ୍ ହାଟ ନିର୍ମାଣ କରାଯିବ, ହାଟ ତିଆରି ସରିଗଲେ ପୁଣି ଫେରି ଆସିବେ। କିନ୍ତୁ ଫେରିବା ତ ଦୂରର କଥା, ବିରଜା ହାଟର ବଳକା ସ୍ଥାନରେ ମଧ୍ୟ ବସିବାକୁ ବ୍ୟବସାୟୀଙ୍କୁ ଦିଆଗଲା ନାହିଁ। ଏବେ ପୁଣି ପୁରୁଣା ସ୍ଥାନରେ ହାଟ ବସିବାକୁ ଚାଷୀ ଓ ବ୍ୟବସାୟୀ ଦାବି କରୁଥିବା ବେଳେ ପ୍ରଶାସନ ବି କରୁଛି ବିଚାର। ଏନେଇ ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଆଜି ଏକ ବୈଠକ ହୋଇଥିଲା, ଯେଉଁଥିରେ ହାଟ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ପ୍ରେଜେଣ୍ଟଲି ହାଟ ଚାଲିଛି, ସେଇଠି ବ୍ୟବସାୟ ଭଲ କରି ହେଉନି କରିକି ଗୋଟେ ଚାଷୀମାନଙ୍କର ଆବେଦନ ଅଛି ଏବଂ ଗ୍ରିଭେନ୍ସ ଅଛି, ସେଇଟାକୁ ନେଇକି ମଧ୍ୟ ଡିସ୍କସନ ହେଇଛି। ହାଟ ସିଫ୍ଟିଂ ପାଇଁ ଆମର ଯୋଉ ଏକ୍ଜାକ୍ଟ ଲୋକେସନ, ଏକ୍ଜାକ୍ଟ ଡିମାର୍କେସନ ଲ୍ୟାଣ୍ଡ କରିବାଟା, ଏବଂ ତା ଛଡ଼ା ଯୋଉ କିଛି ଅପସନ୍ସ, କେଉଁ ପ୍ରକାରର ଯଦି ହାଟ ହେଲେ କେଉଁ ପ୍ରକାରର ହାଟ ଷ୍ଟ୍ରକ୍ଚର ହେଇପାରିବ ଏବଂ କେଉଁ ଏରିଆରେ ହେଇପାରିବ, ସେ ପାଇଁ ଆମେ RMC ଏବଂ ତହସିଲଦାର ଏବଂ RNBକୁ ଆଜି ଡାଇରେକ୍ସନ ଦେଇଛୁ, ସେମାନେ ତାଙ୍କର ଡିମାର୍କେସନ କରାଇବେ। ହାଟରୁ ଯୋଉ RMC 3 ଏକର 14 ଜାଗା ନେଇଛି, ସେଥିରୁ ସେ ପାର୍କିଂ କରିବା ପାଇଁ କିଛି ଜାଗା ରଖିଛନ୍ତି, ମ୍ୟାପ୍ରେ ଦେଖେଇଲେ ଆମକୁ। ଆମେ ତାଙ୍କୁ କହିଲୁ ସେକେଣ୍ଡ ଅପସନ୍ ଦେଲେ ବିରଜା ମନ୍ଦିର ସାମ୍ନାରେ ଏବଂ ସେ ଲାଖମିଞ୍ଜା ପଡ଼ିଆ ନେଇକି ଯେଉଁ ଆକ୍ୱାର ହେବାକୁ ଅଛି, ସେଇଟାକୁ ଆପଣ ନିଅନ୍ତୁ, ସେକେଣ୍ଡ ପାର୍କିଂ, ବଡ଼ ପାର୍କିଂ ସେଠି କରନ୍ତୁ, ଏଠି ଛୋଟିଆ ପାର୍କିଂ କରନ୍ତୁ, ହାଟଟାକୁ ଏଠି ସିଫ୍ଟ କରନ୍ତୁ, ହାଟଟି ଚଲାନ୍ତୁ। ଆଉ ହାଟ ପାଖରେ ଯେଉଁ ହରିବଲ୍ଲଭ ଦାସଙ୍କର ଯେଉଁ ଜାଗା ଅଛି, 2 ଏକର 3 ଏକର ଜାଗା, ତାକୁ ଆକ୍ୱାର କରନ୍ତୁ ଏବଂ ମିଶେଇକି ବଡ଼ ହାଟ, ହାଇଟେକ୍ ହାଟ କରାଯାଉ। ଯେଉଁମାନେ ଶାସକ ଦଳ ଥିଲେ, ସେ ପ୍ରଶାସନକୁ ହାତବାରିଶି କରି ଆମକୁ ଯେଉଁ ଜୋର ଜବରଦସ୍ତ କରି ଉଠେଇଥିଲେ, ତା ବିରୁଦ୍ଧରେ ଆମେ ପ୍ରତିବାଦ କରିଥିଲୁ। ଚାଷୀମାନେ, ବେପାରୀମାନେ, କ୍ଷୁଦ୍ର ବ୍ୟବସାୟୀମାନେ ଯେଉଁମାନେ ଗଲେ ତାଙ୍କର ବ୍ୟବସାୟ ଏଠି କରିପାରିଲେନି, କ୍ଷୁଦ୍ର ବ୍ୟବସାୟୀ ସେମାନଙ୍କ ପାଖରେ କୌଣସି ବେପାରୀ ଆଇଲେନି, ତାଙ୍କର ପଇସା ପତ୍ର ଗୁଡ଼ା ଯୋଉଟା ଧାର ବା ଯେଉଁମାନେ ଉଧାର ନେଇଥିଲେ ସେମାନେ ଆଉ ଫେରେଇଲେନି, ସେ ହାଟକୁ ମଧ୍ୟ ଗଲେନି, ତେଣୁକରି ସେ ହାଟ ଆଉ ବହୁତ ଲସ୍ ଦେଉଛି। ସେପଟେ ବିରଜା ହାଟରେ ଗଣ୍ଡଗୋଳ ସମୟରେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଘଟଣାରେ
गत 24 तारीख में बबी भाई लल विरोध में आउ एक मामला रुजु कर पुलिस यहाँ मिसाई भव प्रकाश विरोध में मामला संख्या 5 में पहुंची बबी बड़ भाई बलभद्र विरोध में भी तीन टी मामला रुजु हो घटन एवं प्रशासन हाट व्यवसायी को किपरी न्याय देखू रहा अपेक्षा जाजपुर कैमेरा पर्सन क्षीरोद परमेश्वर बेहुरिया रिपोर्ट अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।